ঝরি ঝরি আসে পাহাড় ঝরଣା নীর সার সাথে ধরি কপট বিহীন ସରଳ ଆଚାର ଭାଗ୍ୟକୁ ସାଥିରେ ବରି ପ୍ରସ୍ତର ଚଟ୍ଟାଣ ହରାଇ ପାରିନି ଆତ୍ମବିଶ୍ୱାସକୁ ତାର କରୁଛି ନିର୍ମାଣ ପୁଣ୍ୟ ତୋୟା ଏକ ବହେ ହୋଇ ସତ ଧାର ମୁକ ପ୍ରାୟ ଛିଡ଼ା ପ୍ରସ୍ତର ସୋପାନ ଏକ ପରେ ଏକ ହୋଇ ଜାଣନ୍ତି ନିଶ୍ଚୟ ଧୀର ଧାର ଜଳ କାଟି ନେବ ଦିନେ ଧୋଇ ଦର୍ଶକ ଦର୍ଶନ ମନତୋଷ ପାଇଁ ପ୍ରକୃତି ବିବିଧ ରୂପ ଆକାଶର ରଙ୍ଗ ରଙ୍ଗେଇ ଆଣଇ ସୁରୁଜର ଛବି ମାପ ଗନ ବନଗିରି କାନନ କନ୍ଦର ସବୁ ଜିମା ଘେରା ଭରା ଶବ୍ଦ ନିଏ ତଡ଼ି କୁଟିଳ ମନ୍ତ୍ରଣା ହାତେ ସତେ ଦିଏ ଧରା ବାଲୁକା କଣିକା ଆସ୍ଥାନ ବହନ ରଙ୍ଗ ବିରଙ୍ଗ ପ୍ରସ୍ତର ଇଚ୍ଛା ବାଛୁଥାଏ ଆପଣେଇବାକୁ ଏକ ପରେ ଏକ ସ୍ତର ଏଇ ସେ ସୁନ୍ଦର ଅପରୂପ ଶୋଭା କିଏ ତୋଳୁଥାଏ ଛବି ଅଙ୍ଗୀ ଭଙ୍ଗୀ ଛଇ ଅନ୍ୟକୁ ଦେଖାଇ ଅସ୍ତ ବି ଯାଆନ୍ତି ରବି ଧୂମ ପୁରୀ ପାରି ଗଗନ ସନ୍ଧ୍ୟାରେ ଆଲୋକ ହେଲାଣି କ୍ଷୀଣ ମନ କହେ ଧୀରେ ଆଉ ଟିକେ ସାଥୀ ଦେଖ ପ୍ରକୃତି ବି ଆଣ ଦେଖ ପ୍ରକୃତି ବି ଆଣ ଦେଖ ପ୍ରକୃତି ବି ଆଣ ଦେଖ ପ୍ରକୃତି ବି ଆଣ ଝରି ଝରି ଆସେ ପାହାଡ଼ ଝରଣା ଝରି ଝରି ଆସେ ପାହାଡ଼ ଝରଣା।